ଆପଣ କୁଆଡ଼େ ଆସିଥିଲେ ଏମିତି କ'ଣ ଅସୁବିଧା ହେଲା କୁହନ୍ତୁ। ଆଜ୍ଞା ଆମେ ତ ଆସିଥିଲୁ ହାଇଦ୍ରାବାଦ କାମ କରିବାକୁ ଆସିଥିଲୁ। ଆମର କରୋନା ଯୋଗୁଁ କମ୍ପାନୀ ବନ୍ଦ ହେଇଗଲା, ଯିଏକି ଆମର 31 ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର ହେଇଥିଲା। ଏବେ ଆମର ଆଉଥରେ ଛୁଟି ବଢ଼ିଗଲା। ଆମ ପାଖରେ ଖାଇବାର ଅଭାବ, ଆଉ ଆମେ କୁଆଡ଼େ ମାର୍କେଟ ଗଲେ ବି ମଧ୍ୟ ଏଠି ପୋଲିସ ବାଡ଼ଉଛନ୍ତି। ପୋଲିସମାନଙ୍କର ବହୁତ ଇଏ ହେଉଛି। ତାପରେ ଆଉଥରେ ଲୋକାଲ ଲୋକ ବି ମଧ୍ୟ ଆମକୁ ବାଡ଼ଉଛନ୍ତି ଏଠି ଗଲେ କରୋନା ଭାଇରସ ଲାଗି। ଆମ ପାଖରେ ଖାଇବାକୁ ପଇସା ବି ମଧ୍ୟ ନାହିଁ। ଆଉ ଆମେ ଓଡ଼ିଶା ଯିବାକୁ ଚାହୁଁଛୁ, କିନ୍ତୁ ଆମର ସବୁ ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ସବୁ ଗୁଡ଼ା ବନ୍ଦ। ଆମେ କ'ଣ କଲେ ଆମେ ଓଡ଼ିଶା ଯାଇପାରିବୁ? ସରକାରଙ୍କୁ ଟିକେ ଅନୁରୋଧ ଆଉ ଆମେ ଅନୁରୋଧ କରୁଛୁ ଯେ କି ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ଡିସିସନ୍ ନିଅନ୍ତୁ। ଆମ ଖାଇବାକୁ ମଧ୍ୟ ଏଠି ପଇସା ନାହିଁ ଆମ ପାଖରେ। ଆଉ ଓଡ଼ିଶା ଆମେ ଚାହୁଁଛୁ ଓଡ଼ିଶା ଯେମିତି ପହଞ୍ଚି ଯାଉ।